ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ କପିଳ ଚନ୍ଦ୍ର ଦାସ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସଡ଼କ ନିରାପତ୍ତାର ଅବଶିଷ୍ଟାଂଶ, ଯାହା ପୂର୍ବରୁ ଆଲୋଚନା କରୁଥିଲେ। ଗତ ପିରିୟଡ଼ରେ ଆମେ ଟ୍ରାଫିକ୍ ସଂକେତକୁ ବୁଝି କିପରି ରାସ୍ତା ପାରି ହେବା, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଆସ, ଆଜି ଆଉ କିଛି ଜାଣିବା। ପିଲାମାନେ, ତମେ ଯେତେବେଳେ ତୁମ ପିତାମାତାଙ୍କ ସହିତ ରାସ୍ତାରେ ଯାଉଛ, ତୁମମାନଙ୍କୁ ତୁମ ପିତାମାତା ରାସ୍ତାର ନିୟମ ସମ୍ପର୍କରେ ଜଣାଇବାର ଆବଶ୍ୟକତା ଅଛି। ପିଲାମାନେ, ଏଇ ଦେଖ ଚିତ୍ରକୁ। ଦୁଇ ଚକିଆ ଯାନରେ ଗଲାବେଳେ ହେଲମେଟ୍ ଆଉ ଚାରି ଚକିଆ ଯାନରେ ଗଲାବେଳେ କିଭଳି ସିଟ୍ ବେଲ୍ଟର ବ୍ୟବହାର କରୁଛନ୍ତି। ଆଚ୍ଛା, କହିପାରିବ କି କ'ଣ ପାଇଁ ସେମାନେ ହେଲମେଟ୍ ପିନ୍ଧିଛନ୍ତି ଆଉ ସିଟ୍ ବେଲ୍ଟ ଭିଡ଼ିଛନ୍ତି? କୁହ। ହଁ, ଠିକ୍ କହିଛ। କାରଣ ହେଲମେଟ୍ ପିନ୍ଧିଥିଲେ ଆମ ମସ୍ତିଷ୍କକୁ ସୁରକ୍ଷା ଦେଇଥାଏ କୌଣସି ଦୁର୍ଘଟଣା ଘଟିଲେ, ଆଉ ସିଟ୍ ବେଲ୍ଟ ମଧ୍ୟ ଆମକୁ ରକ୍ଷା କରିଥାଏ ମୁଣ୍ଡ ବାଡ଼େଇ ନ ହେବାରେ, ଆଗକୁ ଝୁଙ୍କି ନ ଯିବାରେ। ହଁ, ଆଉ ଗୋଟିଏ କଥା, ଯେକୌଣସି ସ୍ଥାନରେ ରାସ୍ତାରେ ଚଳାଇ ଯିବା ସମୟରେ ମୋବାଇଲ ଫୋନ୍ ତୁମେ ଦେଖିଥିବ, କିଛି ଲୋକ ବ୍ୟବହାର କରନ୍ତି ଆଉ କିଛି ଇୟରଫୋନ୍ ହେଲା, ଏଗୁଡ଼ିକ ବ୍ୟବହାର କରିକିରି ସେମାନେ ଗାଡ଼ି ଚଲାଉଥାନ୍ତି। ତୁମେ ଦେଖିଛ ନାହିଁ ନିଶ୍ଚିତ ଭାବରେ। ତ ଏହାଦ୍ୱାରା କ'ଣ ଅସୁବିଧା ହେବ ବୋଲି ତୁମେ ଭାବୁଛ? ସେମାନେ ଯଦି ଇୟରଫୋନ୍ରେ ଗୀତ ଶୁଣିଲେ, ମୋବାଇଲ ଫୋନ୍ରେ କଥାବାର୍ତ୍ତା ହେଇକି ଗାଡ଼ି ଚଲେଇଲେ, ତା ଦ୍ୱାରା କ'ଣ ହେବ? ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି, ନୁହେଁ କି? ଆଚ୍ଛା, ଆଉ ଗୋଟିଏ ଚିତ୍ର ତୁମେ ଦେଖ। ଏଇ ଚିତ୍ରରେ ସାଇକେଲରେ କେମିତି ଗୋଟିଏ ଧାଡ଼ିରେ ଆଗ ପଛ ହେଇକି ଯାଉଛନ୍ତି, ଆଉ ଅନ୍ୟ ଏକ ଚିତ୍ର, ଦ୍ୱିତୀୟ ଚିତ୍ରରେ ସେମାନେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରି ଯାଉଛନ୍ତି। କହିପାରିବ କି ଏହାଦ୍ୱାରା କ'ଣ ଅସୁବିଧା ହେବ? ହଁ, ନିଶ୍ଚିତ ଭାବରେ ଠିକ୍ କହିଛ। ଏମାନେ ନିଜେ ଅସୁବିଧାରେ ପଡ଼ିବା ସହିତ ଅନ୍ୟମାନଙ୍କ ଯିବା ଆସିବାରେ ଅସୁବିଧା ହୁଏ। ଏ ଯେମିତି cycle, motor cycle, car, jeep, ଏସବୁ ଯାନ ରାସ୍ତାକୁ ବାହାର କରିବା ପୂର୍ବରୁ ସେଗୁଡ଼ିକ ଠିକ୍ ଭାବରେ ଚାଲିବା ଅବସ୍ଥାରେ ଅଛି କି ନାହିଁ, ତନଖି କରିବାର ଆବଶ୍ୟକତା ଅଛି। ଏ ଯେମିତି ବ୍ରେକ୍, ବେଲ୍, ବେଲ୍ କହିଲେ ଘଣ୍ଟି, ଲାଇଟ୍, ହର୍ନ, ଦର୍ପଣ, ଏସବୁ ଠିକ୍ ଥିଲେ ରାସ୍ତାରେ ଚଳାଇବା ଉଚିତ। ହଁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ପିଲାମାନେ, ତୁମେ ତୁମ ବାପା, ମା, ଭାଇ, ଭଉଣୀ ଏବଂ ପଡ଼ୋଶୀ ସମସ୍ତଙ୍କୁ ସେ ସମ୍ପର୍କରେ ଅବଗତ କରାଇବ ଯେ ସେମାନେ ରାସ୍ତାରେ ଯିବା ପୂର୍ବରୁ ଏମିତି ଗୋଟିଏ କାଗଜରେ, ଦେଖୁଛ, ଯେଉଁଥିରେ ସେମାନେ ନିଜର ନାମ, ଠିକଣା, ଘରର ଫୋନ୍ ନମ୍ବର, ରକ୍ତ ଗ୍ରୁପ୍, ଏସବୁ ଲେଖି ତାଙ୍କ ନିଜ ପକେଟରେ ବା ଭ୍ୟାନିଟି ବ୍ୟାଗରେ ରଖିଥିବେ। କାହିଁକି କହିପାରିବ କି? ହଁ, ଚିନ୍ତା କର। ଠିକ୍ କହିଛ। କାରଣ ଯଦି କୌଣସି ଅସୁବିଧା ହେଇଗଲା, ଦୁର୍ଘଟଣା କିଛି ଘଟିଲା, ତାହେଲେ ତତ୍କ୍ଷଣାତ୍ ଘର ଲୋକଙ୍କୁ ଖବର ଦେଇହେବ, ସେ ଥାନାକୁ ଫୋନ୍ କରିହେବ। ରକ୍ତର ଯଦି ଆବଶ୍ୟକତା ପଡ଼ିଲା, ତାହେଲେ କ'ଣ ହେବ? ସେ ଗ୍ରୁପ୍ ଅନୁସାରେ ରକ୍ତ ମଧ୍ୟ ଦିଆଯାଇପାରିବ ଏବଂ ଜୀବନ ବଞ୍ଚାଯାଇ ପାରିବ। ହେଲା ତ, ସଡ଼କ ନିରାପତ୍ତା ଆଉ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଯଦି ଟ୍ରାଫିକ୍ ସଂକେତକୁ ନ ମାନିବା, ତେବେ ସଡ଼କ ନିରାପତ୍ତା ଆସିବ କୁଆଡ଼ୁ? ଟ୍ରାଫିକ୍ ସଂକେତ ଗୁଡ଼ିକ ନୀରବରେ ଯାତାୟାତ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାନ୍ତି। ସେଗୁଡ଼ିକୁ ବୁଝି, ମନେ ରଖି ଅନୁସରଣ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଟ୍ରାଫିକ୍ ସଂକେତ ଗୁଡ଼ିକ ଆମ ଧନଜୀବନ ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ଏହା ସମସ୍ତେ ବୁଝିବା ଆବଶ୍ୟକ। ଏହି ସଂକେତ ଗୁଡ଼ିକୁ ଦେଖ। ଏ ଟ୍ରାଫିକ୍ ସଂକେତ ଅନେକ ଅଛି। ଏଗୁଡ଼ିକ ବୁଝିବାର ରହିଛି। ତମେ ପୂର୍ବ ଶ୍ରେଣୀରେ ମଧ୍ୟ ପରିବେଶରେ ଏ ସଂକେତ ସମ୍ପର୍କରେ ପଢ଼ିଛ, ଜାଣିଛ ଯେ ଆଗରେ ସ୍କୁଲ ଅଛି, ହମ୍ପସ ଅଛି, ରେଳ ଫାଟକ ଅଛି। ତେଣୁ କେଉଁଠି କ'ଣ କରିବା ପାଇଁ ପଡ଼ିବ, ନାଲି ବତି ଜଳୁଛି, ସବୁଜ ବତି ଜଳୁଛି, ଏ ସମ୍ପର୍କରେ ଆମେ ଆଲୋଚନା କରିଛନ୍ତି। ତାଙ୍କୁ ତୁମେ ମନେ ରଖିବ। ରାସ୍ତାରେ ପାଦରେ କିମ୍ବା ମଟରରେ ଗଲାବେଳେ ଏସବୁ ସଂକେତକୁ ବୁଝିବାକୁ ହବ, କାରଣ ରାସ୍ତାରେ ଯାଉଥିବା ସବୁ ଲୋକଙ୍କୁ ସବୁ କଥା କହିହେବ ନାହିଁ। କହିହେବ କି ନା? କି ଲେଖା ହୋଇଥିଲେ ପଢ଼ିବାକୁ ମଧ୍ୟ ବେଳ ନାହିଁ ତାଙ୍କର। ରାସ୍ତାରେ ସେମାନେ ଯିବେ ନା, ଆଉ ସଂକେତକୁ ପଢ଼ିବେ କେତେବେଳେ? ଗାଁ ଗହଳିରେ ଭଲ ରାସ୍ତା ହୋଇଗଲାଣି, ବହୁ ଗାଡ଼ି ମଟର ଚାଲିଛି। ତେଣୁ ନିଜର ତଥା ଦେଶର ଧନ ଜୀବନର ସୁରକ୍ଷା ପାଇଁ ସଡ଼କ ସୁରକ୍ଷା ବା ସଡ଼କ ନିରାପତ୍ତା ସମ୍ବନ୍ଧୀୟ ନିୟମ ଆଉ ସଂକେତ ଗୁଡ଼ିକୁ ଜାଣି ଅଭ୍ୟାସରେ ପରିଣତ କରିବାର ଆବଶ୍ୟକ ଅଛି। ତାହେଲେ କ'ଣ ହେବ? ଆମେ ସମସ୍ତେ ସୁରକ୍ଷିତ ଭାବରେ ରହିପାରିବା। ଧନ୍ୟବାଦ ପିଲାମାନେ। ଆଜିର ଶିକ୍ଷଣ କାର୍ଯ୍ୟରେ ତମେ ସମସ୍ତେ ଅଂଶଗ୍ରହଣ କରିଛ। ଆଉ ତୁମକୁ କିଛି ପ୍ରଶ୍ନ ଦେଉଛି, ସେ ପ୍ରଶ୍ନର ଉତ୍ତରକୁ ତୁମେ ଲେଖିକି ମୋତେ ଦେଖେଇବ। ତା ପୂର୍ବରୁ ଏଇ ପ୍ରସଙ୍ଗଟିକୁ ପଢ଼ିଦିଅ।